ସମସ୍ତଙ୍କୁ ମୋର ନମସ୍କାର। ମୁଁ ପିଣ୍ଟୁ ଆଉ ଜଣେ ସମାଜସେବୀ, ସ୍ୱଚ୍ଛ ଭାରତ ସଂଗଠନର ସକ୍ରିୟ ସଦସ୍ୟ ମଧ୍ୟ। ଆଉ ମୁଁ ବର୍ତ୍ତମାନ ମୋର ଛୋଟିଆ ଭିଡ଼ିଓ କ୍ଲିପ୍ସରେ ଆପଣମାନଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛି ବ୍ଲଡ଼ ଡୋନେସନ୍ ବିଷୟରେ। Donate blood, save life, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆମର ଯିଏ ଅଛନ୍ତି ରକ୍ତଦାତା ସଂଗଠନର ସଂଘର ସଭାପତି ମନୋଜ ପଣ୍ଡା, ତାଙ୍କଠୁ ମୁଁ ଇନ୍ସପାୟାର ହେଇଛି। ଆଉ ସିଏ ଜଣେ ବଡ଼ ଭାଇ ସଦୃଶ। ଆଉ ତାଙ୍କର ର ଗାଇଡ଼େନ୍ସରେ ମୁଁ କିଛି ଆପଣମାନଙ୍କୁ ମାନେ ମେସେଜ୍ ଦେଉଛି ଯେ ପ୍ରଥମେ ଯେତେବେଳେ ଆପଣମାନେ ଆମଠୁ ବ୍ଲଡ଼ ରିକ୍ୱାରମେଣ୍ଟ ଚାହୁଁଛନ୍ତି, ଆପଣ ପ୍ରଥମେ ଆପଣଙ୍କର ଘର ଲୋକଙ୍କୁ, ପରିବାର ସଦସ୍ୟମାନଙ୍କୁ ବୁଝାନ୍ତୁ ବ୍ଲଡ଼ ଦେବା ପାଇଁ। ତାଙ୍କଠୁ ବ୍ଲଡ଼ ଡୋନେଟ୍ କରିବା ପାଇଁ ତାଙ୍କୁ ବୁଝାନ୍ତୁ। ପ୍ରଥମେ ତାଙ୍କୁ ଆୱାର କରାନ୍ତୁ, ଦେନ୍ ଆପଣମାନେ ଆମଠୁ ସାହାଯ୍ୟ ନେଇପାରିବେ। ଆମେମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଅଛୁ। ଆଉ ଆମର ଶତ ଚେଷ୍ଟା ରହିବ ଯେ କୌଣସି ପେସେଣ୍ଟ, କୌଣସି ରୋଗୀ ରକ୍ତ ପାଇଁ ଜୀବନ ନ ହରାନ୍ତୁ। ଏହା ଆମର ପ୍ରୟାସ। ଆଉ ଏହା ମଧ୍ୟ ଚାଲି ଆମେ ଆମେ ଆଗକୁ ମଧ୍ୟ ଆପଣମାନଙ୍କ ସାହାଯ୍ୟରେ ସବୁବେଳେ ଅଛୁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ମେସେଜ୍ ଦେଉଛି ଯେ ଯେତେବେଳେ ବ୍ଲଡ଼ ଦରକାର, ଆପଣ ଆପଣଙ୍କ ପରିବାର ବର୍ଗ ଜଣେ କେହି ବ୍ଲଡ଼ ଦିଅନ୍ତୁ, ଦେନ୍ ଆପଣମାନେ ଆମଠୁ ସାହାଯ୍ୟ ନେଇପାରିବେ। ଏବଂ ଯେତେବେଳେ ଆପଣଙ୍କୁ ଯେକୌଣସି ମେଡ଼ିକାଲ ଏନି ଏମର୍ଜେନ୍ସି କେସ୍ରେ ଆପଣଙ୍କୁ ବ୍ଲଡ଼ ଦରକାର ପଡ଼ୁଛି, ଆପଣ ସେତେବେଳେ ମେଡ଼ିକାଲର ଗୋଟେ ରିକ୍ୱିଜେସନ୍ ଫର୍ମ ରହୁଛି, ବ୍ଲଡ଼ ରିକ୍ୱିଜେସନ୍ ଫର୍ମ, ତାକୁ ଫିଲ୍ଅପ୍ କରନ୍ତୁ, ଆମର ହ୍ୱାଟ୍ସଆପ୍ରେ ଦିଅନ୍ତୁ। ମନୋଜ ପଣ୍ଡା ଯିଏ ଆମର ସଭାପତି, ତାଙ୍କର ଆପଣ ଫେସବୁକ୍ରେ ତାଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଅଦରୱାଇଜ୍ ମୋତେ ବି ଦେଇପାରିବେ। ଆଉ ରିକ୍ୱିଜେସନ୍ ଫର୍ମ ଯେତେବେଳେ ଦେବେ, ଆମର ଯେଉଁ ଭାଇମାନେ ଅଛନ୍ତି ସବୁ ଜିଲ୍ଲାରେ, ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସେଇ ବ୍ଲଡ଼ର ଅଭାବଟା ନ ରହୁ। ଆମେ ଯେତେ ଚେଷ୍ଟା ପାରିବୁ 100% ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସେଥିପାଇଁ ଆପଣମାନଙ୍କୁ ବ୍ଲଡ଼ ଡୋନେସନ୍ ଏବଂ ବ୍ଲଡ଼ ଡୋନେଟ୍, ନିଡ଼ି ପର୍ସନକୁ ବ୍ଲଡ଼ ଦେବେ ଏବଂ ନିଜେ ବ୍ଲଡ଼ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ଏହା ଆମର ଚେଷ୍ଟା, ଏହା ଆମର ପ୍ରୟାସ। ଆଉ ଏତିକି ମେସେଜ୍ ମୁଁ ଆପଣମାନଙ୍କୁ ଦେଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ରକ୍ତ ପାଇଁ କୌଣସି ରୋଗୀ ଜୀବନ ନ ହରାନ୍ତୁ। ଧନ୍ୟବାଦ। Thank you so much.